ଦୀର୍ଘ 8 ବର୍ଷ ପରେ ମୁଁ ଗାଁକୁ ଆସିଛି। ଏଇ 8 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି, ଆଉ କିଛି କିଛି ଧୀରେ ଧୀରେ ବଦଳିବାରେ ଲାଗିଛି। ସବୁ ପରେ ବି ମୋ ଗାଁର ସେ ନୀରବ ନିରୀହ ପରିବେଶ ପିଲାଦିନ ପରି ଆଜି ବି ମନ ଭିତରେ ଜୀବନ୍ତ ହେଇ ରହିଛି। ଆଜି ମୋ ଗାଁରେ ଆଉ ପ୍ରାୟ ଚାଳ ଘର ନାହିଁ, କିନ୍ତୁ ବର୍ଷା ପାଣିକୁ ଆଜବେଷ୍ଟସରେ ଝରୁଥିବାର ଦେଖିବାକୁ ଭାରି ଭଲ ଲାଗୁଛି। ସେ ଦିନମାନଙ୍କ ପରି ହାଡ଼ ମଉସା ଆଜି ବି ଗାଁ ଦାଣ୍ଡରେ ହଳ ଧରି ସେମିତି ଯାଉଛନ୍ତି। ପିଲାମାନେ କାଗଜ ଡଙ୍ଗା ପାଣିରେ ସେମିତି ଖେଳୁଛନ୍ତି। ଗାଁ ରାସ୍ତାଟା ଅନେକ ଦିନ ପରେ ଟିକେ ଶାନ୍ତି ପାଇ ନୀରବରେ ଯେମିତି ବିଶ୍ରାମ ନେଇଛି। ବିଚାରୀ ନିରୀହ ଫୁଲ ଗୁଡ଼ାକ ମନ ଇଚ୍ଛା ଖୁସିରେ ଯେମିତି ନାଚୁଛନ୍ତି। ସତେକି ଅନେକ ଦିନ ପରେ ସେମାନଙ୍କୁ ଯେମିତି ଶାନ୍ତି ମିଳିଛି। ସତେ ଯେମିତି କରୋନା ପାଇଁ ଲକଡାଉନ୍ ମୋତେ ମୋ ନିଜ ଭିତରେ ଆଉ ଥରେ ଆଖି ଭରି ଦେଖିବା ପାଇଁ ସୁଯୋଗ ଦେଇଛି। ପିଲାଦିନର ସାଙ୍ଗ ସାଙ୍ଗରେ ଯେତେବେଳେ ଆଉ ଥରେ ଦେଖା ହେଲି, ମନ ଭରି ଦୁହେଁ ବହୁତ ଗପିଲୁ। ଏ କରୋନା ନିଶ୍ଚୟ ଦିନେ ମରିବ, ଠିକ୍ ଏ ବିଲେ ହାବୁଡ଼ରେ ମୂଷା ପରି। କିନ୍ତୁ ସେ ଗଲା ପୂର୍ବରୁ ଫେରେଇ ଦେଇ ଯାଇଥିବ ବିତି ଯାଇଥିବା ଦିନର ଅନେକ ଅନେକ ଅଭୁଲା ସ୍ମୃତି। ହଁ, ଅଭୁଲା।